ମୋର କିଛି ନୁହେଁ, ମୋର କିଛି ଦରକାର ନାହିଁ ଏବଂ ମୋର ନିଜ ପାଇଁ କିଛି କରିବାର ନାହିଁ। ଏ ତିନୋଟି କଥା ଶୀଘ୍ର ଉଦ୍ଧାର କରିଥାଏ। ଭଗବାନଙ୍କ ସଂକଳ୍ପ ଆମ୍ଭମାନଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଆମ୍ଭେମାନେ ନିଜର କୌଣସି ପ୍ରକାର ସଂକଳ୍ପ ନ ରଖିଲେ ଭଗବାନଙ୍କ ସଂକଳ୍ପ ଅନୁସାରେ ଆମର ଉଦ୍ଧାର ଆପେ ଆପେ ହୋଇଯିବ। ସଂସାରରେ ଏପରି କୌଣସି ପରିସ୍ଥିତି ନାହିଁ ଯେଉଁଥିରେ ରହି ମନୁଷ୍ୟ ଆତ୍ମକଲ୍ୟାଣ କରି ନ ପାରିବ, କାରଣ ପରମାତ୍ମା ପ୍ରତ୍ୟେକ ପରିସ୍ଥିତିରେ ସମାନ ରୂପେ ବିରାଜମାନ। ଆତ୍ମକଲ୍ୟାଣ ବହୁତ ସହଜ, କିନ୍ତୁ ଯଦି ମୂଳରୁ କଲ୍ୟାଣ ପାଇଁ ଇଚ୍ଛା ନାହିଁ ତେବେ ଯେତେ ସହଜ ହେଲେ ବି ଲାଭ କ'ଣ? ସଂସାରର କାମ ତ ଆଉ କେହି କରିଦେଇପାରିବ, କିନ୍ତୁ ଖାଦ୍ୟ ଓ ଔଷଧ ଯେପରି ନିଜକୁ ଖାଇବାକୁ ପଡ଼ିଥାଏ ସେହିପରି ନିଜର କଲ୍ୟାଣ ରୂପକ କାମଟି ନିଜକୁ ହିଁ କରିବାକୁ ପଡ଼ିବ। ଆତ୍ମକଲ୍ୟାଣ ପାଇଁ କୌଣସି ନୂତନ ପରିସ୍ଥିତି ଆବଶ୍ୟକ ନାହିଁ। ଯେଉଁ ପରିସ୍ଥିତି ମିଳିଛି ତାହାକୁ ସଦୁପଯୋଗ କଲେ କଲ୍ୟାଣ ହୋଇପାରିବ। କଲ୍ୟାଣ କ୍ରିୟା ଦ୍ୱାରା ହୋଇନଥାଏ, ବରଂ ଭାବ ଓ ବିବେକ ଦ୍ୱାରା ହୋଇଥାଏ। ଘରର ପ୍ରତ୍ୟେକ ସଦସ୍ୟ ନିଜକୁ ସେବକ ଓ ଅନ୍ୟମାନଙ୍କୁ ସେବ୍ୟ ମନେ କଲେ ସମସ୍ତଙ୍କର ସେବା ହେବା ସଙ୍ଗେ ସଙ୍ଗେ ଆତ୍ମକଲ୍ୟାଣ ମଧ୍ୟ ହୋଇଯିବ। ଭୋଗ ପ୍ରତି ଅନୁରାଗ ଜନ୍ମ ମରଣରେ ପକାଏ ଏବଂ ଭଗବାନଙ୍କ ପ୍ରତି ଅନୁରାଗ କଲ୍ୟାଣପ୍ରଦ ହୁଏ। ଆତ୍ମକଲ୍ୟାଣ ଚାହୁଁଥିବା ବ୍ୟକ୍ତି ନିଷ୍କପଟ ହୃଦୟରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ ଭଗବାନଙ୍କ ଦରବାରରେ ତାର ପ୍ରାର୍ଥନାର ଶୀଘ୍ର ଶୁଣାଣି ହୁଏ। କୌଣସି ବ୍ୟକ୍ତିର କଲ୍ୟାଣ ହେବା ମୂଳରେ କୌଣସି ସନ୍ଥ ମହାତ୍ମାଙ୍କର ଅଥବା ଭଗବାନଙ୍କର କୃପା ନିହିତ ଥାଏ। ସଂସାରରେ ସନ୍ଥ ମହାତ୍ମା ଓ ଉପଦେଷ୍ଟା ଅଭାବ ନାହାନ୍ତି, କିନ୍ତୁ ଆତ୍ମକଲ୍ୟାଣ କ୍ଷେତ୍ରରେ ନିଜର ନିଷ୍ଠା, ଇଚ୍ଛା, ଦୃଢ଼ ବିଶ୍ୱାସ ଓ ଶ୍ରଦ୍ଧା ହିଁ କାମ ଦିଏ।